ଛଡ଼ା କେତେ ସୁନ୍ଦର ହେଇକି ବଡ଼ ଥିଲା ଏଇ ଦାନା ଯେଉଁ ଆସିଲା ଗଛଟା ଦେଖନ୍ତୁ ଶୋଇଯାଇଛି ଯେମିତି ଆଉ ଏଇଠି ଆମର ରୋଷେଇ ହୁଏ ଇଏ ବି ପଡ଼ିଯାଇଛି ବହୁତ କ୍ଷୟକ୍ଷତି ହୋଇଯାଇଛି ଆଉ କିଛି ହୋଇଥିଲା ସେଠୁ ଆଉ ପାଣି ଆସିକି ଏଠି ଏଠିକି ପାଣି ଲାଗିଯାଇଛି ଦେଖନ୍ତୁ ସବୁ ଗଛ ସବୁ ଏଠି ପକେଇ ଦେଇଛି ଭାଙ୍ଗିକିରି ଆଉ କ୍ଷୟକ୍ଷତି କରିକି ଦେଇଛି ରାସ୍ତାରେ ତ ମେଚେ ଖଣ୍ଡେ ସବୁ ସବୁ ଡାଳ ଫାଳ ପକେଇ ଦେଇଛି
ତିନି ଦିନ ହେଲା ସାଙ୍ଗମାନେ ବର୍ଷା ହେଇକିରି ଦାନା ଆସିକିରି କ'ଣ କରିଦେଲା ଦେଖନ୍ତୁ ସେ ପିଣ୍ଡା ଘର ଦ୍ୱାର ଦିନେ ଖାଇଲେ ଦୁଇ ଦିନ ଚୁଲି ଜଳୁନି ବହୁତ ପରିସ୍ଥିତିରେ ଆମେ ରହିଛୁ ସେ ଗଛପତ୍ର ଭାଙ୍ଗିକିରି ସବୁ ଗୋଡ଼େଇ ଗାଡ଼ି ପକେଇଛୁ ଦେଖନ୍ତୁ ସବୁ ଶୂନଶାନ ହେଇଛି ଏପର୍ଯ୍ୟନ୍ତ ଇଲେକ୍ଟ୍ରିବାଲା ଆସିଲେନି ଲାଇନ୍ ଫାଇନ୍ ଠିକ୍ ଠାକ୍ କରିଲେନି।